କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କାଠକୁରା ଗ୍ରାମର ଲେଲି ମାଝୀଙ୍କ ପୁଅ ସନାତନ ମାଝୀ ଗତ ମଙ୍ଗଳବାର ଦିନ କାଶୀପୁରରୁ ନିଜ ଗାଁକୁ ଫେରୁଥିବା ସମୟରେ କାଶୀପୁର ବ୍ଲକ ମନୁଷ ଗାଁ ନିକଟ ପେଟଫୁଲା ନଦୀରେ ଭାସିଯାଇଥିଲେ। ତେବେ ଥୁଆମୂଳ ରାମପୁର ପୁଲିସ ଓ ଦମକଳ ବିଭାଗ ଦୀର୍ଘ 6 ଦିନ ଧରି ସନାତନକୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ଶେଷରେ 6 ଦିନ ପରେ ଘଟଣାସ୍ଥଳରୁ ପ୍ରାୟ 20 କିଲୋମିଟର ଦୂର ବଡ଼ସୁକୁଲି ପଣ୍ଡପୁଷ ପଡ଼ା ନିକଟ ଇନ୍ଦ୍ରାବତୀ ନଦୀରୁ ତାଙ୍କର ଶବକୁ ପୁଲିସ ଉଦ୍ଧାର କରିଛି। ପରେ ଖବର ପାଇ ଘଟଣାସ୍ଥଳରେ ପରିବାର ଲୋକ ଓ ଥୁଆମୂଳ ରାମପୁରର ତହସିଲଦାର ବିନୟ କୁମାର ଭୁଇଁ ପହଞ୍ଚି ମୃତଦେହକୁ ଚିହ୍ନଟ ପରେ ଶବ ବ୍ୟବଚ୍ଛେଦ ପାଇଁ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ ଏବଂ ପରେ ଶବଟିକୁ ପରିବାର ଲୋକମାନଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ।